ମକଲେଜ ଅଭିଯାନରେ ସାମିଲ ହୋଇଛି ସ୍ଥାନୀୟ ରେଢ଼ାଖୋଲ ଭୀମଭୋଇ କଲେଜ। ଏହି ଅବସରରେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ଏଥିରେ କଲେଜର ବହୁ ପୁରାତନ ଛାତ୍ରଛାତ୍ରୀ, କଲେଜର ସମସ୍ତ କର୍ମଚାରୀ ଓ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ମୋ କଲେଜ ଅଭିଯାନ ଅର୍ଥାତ୍ ପୁରାତନ ଛାତ୍ରମାନଙ୍କୁ ଅନୁଷ୍ଠାନ ସହିତ ଯୋଡ଼ିବା ଏକ ପ୍ରକ୍ରିୟା। ପୁରାତନ ଛାତ୍ରମାନଙ୍କର ଅନୁଷ୍ଠାନ ସହିତ ସେମାନଙ୍କର ଅବଦାନ କିଭଳି ଅଧିକରୁ ଅଧିକ ରହିବ ଏବଂ ଅନୁଷ୍ଠାନ ସହ ଅଧିକରୁ ଅଧିକ ଜଡ଼ିତ ହେବେ, ସେଥିପାଇଁ ଏହା ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଦୁଇ ଦିନ ତଳେ ଏକ ୱେବିନାର ଜରିଆରେ କଲେଜ ଅଧ୍ୟକ୍ଷ ଅଞ୍ଜନ ବାବୁ, ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା, ପୁରାତନ ଛାତ୍ର ତଥା ବର୍ତ୍ତମାନ କଲେଜର ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ଏ ପୂର୍ଣ୍ଣ ପବିତ୍ର ଦିନରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।